ଆଉ ଏତେ ଗରିବ ଝିଅ ଏତେ ସୁନ୍ଦର ଭାବରେ ଧୋକା ଦେଇପାର। ତମକୁ ଯେତେବେଳେ ଫାଷ୍ଟ ଦେଖା କରିବା ପାଇଁ ଯାଇଥିଲି କଣ ତମର ମନେ ନଥିବ, କିନ୍ତୁ ମୋର ମନେ ଅଛି। ମୁଁ ଯେତେବେଳେ ତମ ରାସ୍ତା ସାଥିରେ ଦେଖିନଥିଲି, ତାପରେ ମୁଁ ତମକୁ ଫୋନ୍ ମାରିକା ତମ ଘରକୁ ଯାଇଥିଲି ତମ ସହିତ ଫାଷ୍ଟ ଦେଖା କରିବା ପାଇଁ। ମୁଁ ତା ଆଗରୁ ତମକୁ ଦେଖିବି ନଥିଲି ଯେ ତମେ କେମିତିକା, ମୁଁ ଖାଲି ଫୋନ୍ରେ ଯାହା କଥା ହେଉଥିଲି ତମ ସହିତ। ତାପରେ ତମେ ସେଦିନ କଲ୍ କଲ ମୋତେ ଯେ ଧନ ଆସ ତମେ ଟିକେ ଦେଖା କରି, ମୁଁ ତମକୁ ଟିକେ ଦେଖିବି ତମେ କହିଥିଲ ତ, ବାଟ୍ ମୁଁ କହିନଥିଲି, କିନ୍ତୁ ତମେ ମୋତେ କହିଥିଲ ଯେ ଧନ ତମେ ଆସ ମୁଁ ତମକୁ ଦେଖା କରିବି। ତ ମୁଁ ତ ତମ ରାସ୍ତା ବି ଦେଖିନଥିଲି। ତାପରେ ମୁଁ ଗଲି, ତାପରେ ତମକୁ କଲ୍ କରି ଗଲି। ତାପରେ ତମ ଘର ପାଖକୁ ଯିବା ପାଇଁ ରାଇଟ୍ ସାଇଡ଼୍ ତ ସିଧା ଆଇଲା ବେଳେ ରାଇଟ୍ ସାଇଡ଼୍ ତମର ସେଠି ହନୁମାନ ମନ୍ଦିର ଗୋଟେ ଅଛି। ହନୁମାନ ମନ୍ଦିର ପରେ ହନୁମାନ ମନ୍ଦିର ପଟର ଯେ ଗଳିଟା ଗୋଟେ ଅଛି, ସେଇଟା ତମ ଘରକୁ ଯିବା ପାଇଁ ରାସ୍ତା। ତ ମୁଁ ଜାଣିନଥିଲି, ତ ତମେ ମୋତେ କ'ଣ କଲ, ତମେ ମୋତେ ଫୋନ୍ରେ କହି ସେ ହନୁମାନ ମନ୍ଦିର ପାଖରେ ଆସିକି ତମେ ପହଞ୍ଚିକି ମୋତେ କଲ୍ କର, ତାପରେ ମୁଁ ତମକୁ ଆଣିବା ପାଇଁ ଯିବି। ତାପରେ ତମେ ମୋତେ କହିଲ ତମେ ଆସିଲା ବେଳେ ଗୋଟେ ଖଣ୍ଡା ନେଇକି ଆସିବ। ମୁଁ ଖଣ୍ଡା ନେଇକି ଯାଇଥିଲି ତମ ପାଇଁ। ତାପରେ ମୁଁ ସେ ହନୁମାନ ମନ୍ଦିର ପାଖରେ ପହଞ୍ଚିଲି। ସେ ହନୁମାନ ଛକ ପାଖରେ ଗୋଟିଏ ଦୋକାନ ଥିଲା। ସେଇଟା କାହା ଦୋକାନ ତ ମୁଁ ଜାଣିନାହିଁ, କିନ୍ତୁ ତମ ସେ ଛକ ପାଖରେ ଗୋଟେ ଦୋକାନ ଥିଲା। ସେ ଦୋକାନ ପାଖରେ ମୁଁ ଖଣ୍ଡା ନେଲି। ଖଣ୍ଡା ନେଇକି ତାପରେ ମୁଁ ସେଇଠି ଠିଆ ହେଇକି ତମକୁ କଲ୍ କଲି। ତ ତାପରେ ସେତେବେଳେ ମୁଁ ତମକୁ କଲ୍ କଲି। ତାପରେ ତମେ କହିଲ ହଁ ଧନ ମୁଁ ଯାଉଛି, ତମେ ସେଇଠି ଅପେକ୍ଷା କର ମୁଁ ଯାଉଛି, ତମେ ସେଇଟା କହିଲ। ତାପରେ ମୁଁ ସେଇଠି ଠିଆ ହେଇସାରିଲା ପରେ, କିଛି ସମୟ ଠିଆ ହେଇସାରିଲା ପରେ ତମେ ଆସିଲ। ତମେ ସେଇଠି ଆସିସାରିଲା ପରେ ସେଇ ଛକରେ ଠିଆ ହେଇକି କଲ୍ କଲ ଯେ ତମେ ଆସ ଏଇଠିକି ଆସ। ତାପରେ ମୁଁ ଗଲି, ତମ ସହିତ ପ୍ରଥମ ମୋର ସେଇଟା ଦେଖା ହେଇଥିଲା। ତ ତମେ ସେତେବେଳେ ଦେଖିବା ପାଇଁ ବି ଏତେ ସୁନ୍ଦର ନଥିଲ। ତ ଯାହା ବି ହଉ, ତମେ ବହୁତ ଗରିବ ଘର ଝିଅ ଥିଲ, ସେଇଟା ମୁଁ ଭାବିକି ମୁଁ ବହୁତ କିଛି ଭାବି ନେଇଥିଲି ଯେ ଜୀବନର ଏମିତିକା ଗୋଟେ ଗରିବ ଘର ଝିଅ ମୁଁ ପାଇବି, ଏତେ ଇନୋସେଣ୍ଟ ଝିଅ ପାଇବି ବୋଲି ମୁଁ ଜାଣିନଥିଲି। ତ ମୁଁ ସେଦିନ ତମକୁ ଦେଖିକି ବହୁତ ଖୁସି ଥିଲା। ତମ କଥାବାର୍ତ୍ତା, ତମ ଚାଲିଚଳଣି ମୋ ପାଇଁ ବହୁତ ଭଲ ଥିଲା। ତାପରେ ତମେ ମୋ ସହିତ ଦେଖା ହେଲ, ତାପରେ ଆମେ ସେଇଠି କିଛି କଥା ହେଲେ। ତାପରେ ତମ ଗାଁର ଗୋଟିଏ ଲୋକ ସେଇଠି ସେଇ ରାସ୍ତା ଦେଇକି ପାସ୍ ହେଲା। ତାପରେ ମୁଁ ତମକୁ କହିଲି ଯେ ତମ ଘର କହିଦେବେନି। ତାପରେ ତମେ କ'ଣ କଲ, ସେଟା ଆମ ଗାଁରୁ ସେପଟେ ଦୁରିଆର ଲୋକ, ତମେ ଏଇଠି ତମେ କଥା ହବ, କିଛି ଅସୁବିଧା ନାହିଁ। ତାପରେ ମୁଁ ତମ ସହିତ କଥା ହେଲି। ତାପରେ ଫାଷ୍ଟ ଟାଇମ୍ ତମ ସହିତ ମୁଁ ଗୋଟେ ଫଟୋ ବି ଉଠେଇଲି। ସେ ଫଟୋଟା ଅଛି ମୋ ପାଖରେ, ଏବେ ସୁଦ୍ଧା ବି ଅଛି। ସେଟା ମୋର ଫାଷ୍ଟ ତମ ସହିତ ଉଠେଇଥିବା ଫଟୋ। ତାପରେ ମୁଁ ସେଇଠି ପଳେଇ ଯାଇଥିଲି। ଏଇଟା ମୋର ତାପରେ ମୁଁ ସେଇଠି ଘରକୁ ପଳେଇ ଆସିଲି। ତାପରେ ତ ମୋତେ କଲ୍ କଲ ଯେ ଧନ ପହଞ୍ଚିବାର ନାହିଁ। ତାପରେ ମୁଁ କହିଲି ହଁ ଧନ ମୁଁ ପହଞ୍ଚି ଯାଇସାରିଲିଣି। ତାପରେ ସେଇଟା ମୋର ଫାଷ୍ଟ ତମ ସହିତ ଦେଖା ଥିଲା। ତ ଏବେ ତ ତମେ ତ ମୋ ସହିତ ନାହ, ରିଲେସନସିପ୍ରେ ତମେ ତ ଏବେ ମୋ ସାଙ୍ଗରେ ନାହ। ତଥାପି ମୁଁ ସେଇଟା ତମ ଆଗରେ ପ୍ରକାଶ କରିଦେଲି ଯେ ସବୁ ଗରିବ ଝିଅ ଠିକ୍ ନୁହଁ। ରାଧେ ରାଧେ।